ସାର୍ ମୁଁ ତ ବଙ୍ଗରେ ସେଠି 12 ବର୍ଷ କାମ କଲି ଗୋଟେ କମ୍ପାନୀର। 12 ବର୍ଷ କାମ କଲା ପରେ ସେ କେମିକାଲ ଲାଇନ ସେ କିଛି ନଥିଲା। ଲାଷ୍ଟ ବେଳକୁ ମୋର ପେଟ ବାନ୍ତି ବାନ୍ତି ଉଠିଲା, ପେଟ ଫୋଟ ସବୁବେଳେ ଜଳିଲା, ଆଉ ଏସବୁ ପ୍ରୋବ୍ଲେମ ହେଲାକୁ ସେଠି 7-8 ହଜାର ଟଙ୍କା ମେଡ଼ିସିନ ଖାଇଥିଲେ ବମ୍ବେରେ, ସେଠି କିଛି ହେଲାନି। ଲାଷ୍ଟରେ ଗାଁକୁ ପଳେଇ ଆଇନି, ଗାଁକୁ ପଳେଇ ଆସି ସେ ଭାଇ ଜଣେ ରୁହନ୍ତି ଭୁବନେଶ୍ୱର, ପୁଣି ସେଠି ଯାଇକି ସେଠି ପେଟ ଅଠାଙ୍ଗଡ଼ ହେଲା, ମେଡ଼ିସିନ ବସି ଦେଲା, ସିଏ ବି ରିପୋର୍ଟ ଆଇଲେ ଏସିଡ଼, ସେ ଏସିଡ଼ ପାଇଁ ମେଡ଼ିସିନ ଦେଲା ଯେ କିନ୍ତୁ 15 ଦିନ ଖାଇବା ପରେ ଠିକ୍, ମେଡ଼ିସିନ ସାରିଯିବ ପୁଣି ବାହାରିଲା। ଲାଷ୍ଟରେ ମୋତେ ଜଣେ ଆପଣଙ୍କ କଥା କହିଲେ, କହିଲେ ଦଣ୍ଡିକାରେ ସାର୍ ଜଣେ ଅଛନ୍ତି, ଆଉ ତୁମେ ଯାଇ ସେଇଠି ଯାଇକି ଦେଖ କିସ ହେଉଛି। ଲାଷ୍ଟ ଆପଣଙ୍କ ଆସି ଏଇଠି ମେଡ଼ିସିନ ଖାଇଲା ପରେ, ଏଇଠି ଆପଣଙ୍କ 3 ମାସ ମେଡ଼ିସିନ ଖାଇଲା ପରେ ମୋ ରୋଗ ପୁରା ଭଲ ହେଇଗଲା। ସେଇଠୁ ତ ମୁଁ 6 ମାସକୁ ବର୍ଷକୁ ଯଦି ପ୍ରୋବ୍ଲେମ କିଛି ବାହାରେ ଆସିକି ଆପଣଙ୍କ ମେଡ଼ିସିନ ନେଇକି ଯାଉଛି। ଆଉ ଗାଁ ନାଁ ଚକୁ ଦିଅ ଆଉ ମୋର ଘର ବାଲିଆପାଲ ଖାଳମାଣି ଘର।